ଆମେ ଯାଉଛୁ ବର୍ଷା ହଉଛି କିନ୍ତୁ ଏପଟେ ବର୍ଷା ହଉଛି ସେପଟେ ବର୍ଷା ହଉନି ଲୋକ ସବୁ ଚାଲିବ ଓଦା ହେଇକି ଯିବା ହଁ ଆଉ ଗୁଡ଼ାଠୁ ମଝିରେ ନଥିବ ଏଇଠି ସବୁ ଉଠି ଯାଇଛି ଖୁଦୁରୁକୁଣି ତ ଆମେ ଯାଉଛୁ ପୂଜା କରିବା ପାଇଁ ସାଲେପୁର ଖୁସି ବି ସେଠି ୱେଟ୍ କରିଛି ତ ଏବେ ଗଲାବେଳକୁ ରାସ୍ତାରେ ଖରା ହେଉଛି ଏପଟେ ବର୍ଷା ହେଉଛି ସବୁ ଲୋକ ସେଥିପାଇଁ ଏଇଠି ଠିଆ ହେଇଛନ୍ତି ଅଧାରେ ହଉ ବର୍ଷା ଛିଟକୁ ଓଦା ତ ହବ ମୋବାଇଲ ଆଉ ମୋବାଇଲ ତ ସେଠି ଫାଟି ଯାଇଛି ମୋବାଇଲ ବର୍ଷା ହବ ହ୍ୟାଲୋ ଫ୍ରେଣ୍ଡସ୍ ଗୁଡ୍ ମର୍ଣ୍ଣିଂ ଏବେ 6:30 ହେଲାଣି ଆମେ ଯାଉଛୁ ଫୁଲ ପାଇଁ ଉଠୁନୁ ଯିବାନି କି ଶୋଇକି ଗଡ଼ୁଛି ହେଲା ଚାଲ ଚାଲ ସଜିବ ଫୁଲ ଚାଲ ମାମା ଆରେ ସେପଟ ନଥିବ ସିଆଡ଼େ ଯିବା କି ମାୟାଣୀ ଏ ବିଲରେ ଯିବା ସିଆଡ଼େ ଫ୍ରେଣ୍ଡସ୍ କଲୋନୀ କୁଆଡ଼େ କହିଲୁ କୁଆଡ଼େ କହିଲୁ ସେଇଟା ଚାଲ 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 ପଳେଇଲା ଗୋଟେ ଫୁଲ ପକେଇଲା ତଳେ ପଳେଇଲା ଚାଲ ମାମା ସକାଳୁ ସକାଳୁ ଉଠିକି ଆମେ ଆସିକି ଫୁଲ ତୋଳିକି ପଳେଇ ଆସିଲୁଣି ଆମ ଖୁସିରେ ଆଜି ଖୁଦୁରୁକୁଣି ସେ ଯୋଉ ଝୁଣାରେ ପଡ଼ିବ ଚୁଡ଼ା ସେ ପଛରେ ତାହାର ଡାକ ଶୁଣି କର୍ମେ କେହି ନ ବୋଇଲେ ବଚନେ ବୋଇଲେ ଭିକ୍ଷା ଦିଅ ମାଏ କେବଳ ଗଭା ବାନ୍ଧୁ ଅଛି କେବଳ ଭାଙ୍ଗୁ ଅଛି ଗୁହା ବ୍ରାହ୍ମଣୀ ଦଣ୍ଡେ ହୋଇପାରେ ହୁଳା ହୁଳି ଘର ମଣିକି ନେଇ
ସେମିତି ରଖ। ଏବେ ଆମର ପୂଜା ସରିଗଲା ତ ଆମେ ଆସିକି ତଳକୁ ପଳାଇ ଆସିକିରି ଭୋଗ ସମସ୍ତେ ମିଶିକିରି ଖାଉଛୁ। ମୋ ଚୁମକି ଦେଇ, ମୋ ସବି ଦେଇ, ଆମ ମାଉସୀ, ଆମ ଝିଅ, ଆମ ପୁଅ, ଆଉ ସମସ୍ତେ ମିଶି ଆମେ ଭୋଗ ଖାଉଛୁ। ଆଉ ଆପଣମାନଙ୍କୁ ଯଦି ମୋ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଥ୍ୟାଙ୍କ ୟୁ।